ନିଜ ପୁତୁରା ଆଗେ ଛୁଆଟେ ବେଳୁ ତାକୁ ପାଳିଛି ମଣିଷ କରିଛି ଏଠି ତା ମା ନାହିଁ କି ବାପା ନାହିଁ ଛୁଆଟେ ବେଳୁ ତା ଭାଇ ଭଣି ସମସ୍ତଙ୍କୁ ମଣିଷ କଲି ଆଜି ଦେଖିଲା ବେଳେ ମୋତେ ସେମିତି ପୁଅ ମୋର ଦରକାର ନାହିଁ ତାକୁ ଯୋଉଠି ଯିଏ ଦେବ ତାକୁ ମାରି ଦିଅନ୍ତୁ ଜଘନ୍ୟ ନୃଶଂସ ଅମାନବୀୟ 4 ବର୍ଷର ଛୁଆକୁ ଦୁଷ୍କର୍ମ ପରେ ତଣ୍ଟି କାଟି ହତ୍ୟା ଚାଖଣା ପାଇଁ 35 ବର୍ଷ ମହିଳାଙ୍କ ପେଟରେ ଛୁରୀ ଭୁସିଲେ ରକ୍ତରଞ୍ଜିତ ରାଜଧାନୀ ଥରହର ଭୁବନେଶ୍ୱର ବାସିନ୍ଦା ସୈତାନ ସାଜିଲା ଦାଦା ଝିଆରୀକୁ ଚକୋଲେଟ୍ ଦେଇ କାଟିଲା ତଣ୍ଟି ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଅଭିରାମ ବସ୍ତିରେ ନିଶା ନିବାରଣ କେନ୍ଦ୍ରରୁ ଫେରି ବିଭର୍ଷ ହତ୍ୟାକାଣ୍ଡ ଘଟାଇଛି ଘନିଆ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରି କପଡ଼ାରେ ଗୁଡ଼ାଇ ଖଟ ତଳେ ଲୁଚାଇଲା ଗତକାଲି ସନ୍ଧ୍ୟାରେ ଘଟିଥିବା ଏଭଳି ଲୋଭ ହର୍ଷଣକାରୀ ଘଟଣା ପୁରା ରାଜଧାନୀରେ ଚହଳ ସୃଷ୍ଟି କରିଛି ଥାନାରେ ଏତଲା ପରେ ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତଭିଜା ଡ୍ରେସ୍ ଓ ଛୁରୀ ଜବତ କରିଛି ହତ୍ୟାକାଣ୍ଡ ପରେ ଗତକାଲି ରାତିଠୁ ଅଭିଯୁକ୍ତ ଫେରାର ଥିବାବେଳେ 3ଟି ଟିମ୍ ଗଠନ କରି ଚଢ଼ାଉ କରୁଛି ଏୟାରଫିଲ୍ଡ ପୋଲିସ ଏପଟେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଥାନାରେ ଅତିରିକ୍ତ ଡିସିପିଙ୍କୁ ଭେଟି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବାକୁ ଦାବିପତ୍ର ଦେଇଛି ବିଜେପି ମହିଳା ମୋର୍ଚ୍ଚା ସବୁବେଳେ ଯଦି ଛୁଆଙ୍କୁ ନେଇ ସେ ଖେଳୁଥିଲା ବୁଲାଉଥିଲା ସବୁ କରୁଥିଲା ଏମିତି ଦୁଷ୍କର୍ମ କରେ ବୋଲି କେହି ଆମେ ବିଶ୍ୱାସ କରିନଥିଲୁ ଖାଲି ହଠାତ୍ ତାର କ'ଣ ହେଇଛି ସନ୍ଧ୍ୟା ଟାଇମ୍ରେ ସେ ଛୁଆଟାକୁ ନେଇକି ଯାଇଛି ବୁଲିବାକୁ ଚକୋଲେଟ୍ ଦେବ ବୋଲି ନାଁ କହିକି ତା ମାଆଠାରେ ନେଇକି ଯାଇଛି ତା ମା ତ 5-10 ମିନିଟ୍ ପରେ ଖୋଜିଛି ଆଉ ପାଇନୁ ଆମେ ସମସ୍ତେ ବି ଖୋଜିଛି ତାକୁ ପାଇନୁ ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଡିମାଣ୍ଡ କରିଛି କି 24 ଘଣ୍ଟା ଭିତରେ ଯିଏ ଏକ୍ୟୁଜ୍ଡ ତାଙ୍କୁ ସେମାନେ ଗିରଫଦାର କରନ୍ତୁ ତାକୁ ଆରେଷ୍ଟ କରନ୍ତୁ ଦେଖନ୍ତୁ ସେ ହତ୍ୟା ଅଭିଯୋଗ ହତ୍ୟାର ହେଇଛି କିନ୍ତୁ ଆମେ ସବୁ ଆଙ୍ଗେଲରେ ଭେରିଫାଇ କରୁଛୁ ଯଦି କିଛି ବି ସେ ବିଷୟ ଇଏରେ ଥିବ ଆମେ ସେଟା ବି ପୋଷ୍ଟମର୍ଟମ୍ରେ ଆମେ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ ସେ ଆଙ୍ଗେଲରେ ବି ସେ ଭେରିଫାଇ କରିବେ ସେପଟେ ଚନ୍ଦକା ଥାନା ଗୋଠପାଟଣା ଅଞ୍ଚଳରେ ଘଟିଛି ଆଉ ଏକ ବିଭର୍ଷ ହତ୍ୟା ମଦ ପିଉଥିବା ବେଳେ ମାଛ ମୁଣ୍ଡ ଫ୍ରାଏ କରିବାକୁ କହି ମହିଳାଙ୍କୁ ଛୁରୀ ଭୁସି ମାରିଦେଲେ ଦୁର୍ବୃତ୍ତ ଜଳଖିଆ ଦୋକାନ କରିଥିବା 35 ବର୍ଷୀୟ ମହିଳାଙ୍କ ଦୋକାନ ପାଖରେ ହଠାତ୍ କାଲି ରାତିରେ କିଛି ଯୁବକ ଏକାଠି ହେବା ସହ ମଦ ପିଇଥିଲେ ସାଙ୍ଗରେ ଆଣିଥିବା ମାଛ ଭଜାକୁ ଗରମ କରିବାକୁ ମହିଳା ଜଣଙ୍କୁ କହିଥିଲେ ରାଜି ନ ହେବାରୁ ଛୁରୀ ଭୁସି ଘଟାଇଥିଲେ ବିଭର୍ଷକାଣ୍ଡ ତେବେ ଘଟଣା ପଛରେ ଆଉ କିଛି ରହସ୍ୟ ଥିବା କଥା ସନ୍ଦେହ କରୁଛି ପୋଲିସ ତ ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିନି କେଉଁ କାରଣ ଯୋଗୁଁ ତାଙ୍କୁ ଆସଲ୍ଟ ହେଇଛି କିନ୍ତୁ ଯାହା ପରିସ୍ଥିତିରୁ ଲାଗୁଛି ଯେ କିଛି ପ୍ରିଭିୟସ୍ ଇଏ ତାଙ୍କର ଥିଲା ଯେଉଁଥିପାଇଁ କି ସେ ଆସଲ୍ଟ କରିଛି ଜଣେ ସକାଳୁ ତାଙ୍କର ଏକୁଟିଆର ସୁଯୋଗ ନେଇକି ସେ ତାଙ୍କୁ ଆସଲ୍ଟ କରିଛି ଏଥିରେ ତାଙ୍କର ଡେଥ୍ ହେଇଛି ଉଭୟ ମାମଲାରେ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।